ଆମର ଆଜ୍ଞା ସାପକଳି ବନ୍ଧ ହେଲା ଚେରମୂଳିକାରେ ଆମେ ଡେଲି ଯିବୁ, 1000 ଟଙ୍କା ଆମେ ଆଣିବୁ। ଆଉ ଏଙ୍କର କିଛି ରୋଜଗାର ପତ୍ର ନାହିଁ, ଖାଲି ସୁଧକୁ ନଗେଇକିରି ଲକ୍ଷେ ଦେଲା 10 ଲକ୍ଷ ନେଲା। ତାଙ୍କର ରୋଜଗାର ପତ୍ର କିଛି ନାହିଁ, ଚାକିରି ନାହିଁ, ଜମିବାଡ଼ି କିଛି ନାହିଁ, ଜୋର ଜବରଦସ୍ତ ଏମିତି ଧମକ ଦେଇକି ଏ ଘରଟା କରିଛି। ସୁଧ ବନ୍ଦ ନହେଲା ଯାଏ ତମର ଏଠି ଗଣ୍ଡଗୋଳ ବନ୍ଦ ହବ? ବନ୍ଦ ହବନି, ହଣାହଣି ହବ। ଆଉ ଆମେ ବି ତିଆରି ହେଇକି ଅଛୁ। ସୁଧ ନେଇଥିଲି 10,000, ସୁଧ ନେଲି 40,000, ତାପରେ ସୁଧ ମାଗୁଛି, ନଦେଲା ବେଳକୁ ଜୋର ଜବରଦସ୍ତ କରିକି ଘରେ ପେଲାପେଲି କରୁଛି, ବାଡିଆ ବାଡ଼ି କରୁଛି। ସେଇ ସୂର୍ଯ୍ୟ ଯୋଉମାନେ ସୁଧକୁ ଦେଉଛି, କେତେ ଲୋକ ସୁଧ ଦଉଛନ୍ତି? ସୁଧ ଦଉଛନ୍ତି ଗେଡି ଦାସ, ମିଠୁ ଦାସ, କଣ୍ଢେଇ ଦାସ। ତମେ କେବେ ମାଡ଼ ଖାଇଛ? ମାଡ଼ ଦେଇଛି, ପଇସା ନ ଦେଇ ପେଲା ବାଡ଼େଇବେ ଆମେ ଦେଇପାରୁନୁ, ଆଉ ମୁଣ୍ଡ ନଇଛୁ। ଆଉ ଯୋଉମାନେ ନ ଦେଇ ପାରୁଛି ତା ଘରର ଛୁଆଙ୍କୁ ନେଇକି ସେଠି ଖଟଉଛି ଜୋର ଜବରଦସ୍ତ। ତାର ଇଚ୍ଛା ଯେତେ ଦିନ, 5 ଦିନ, 10 ଦିନ, 20 ଦିନ, ଯେତେ ଦିନ ସେ ପାଇଲେ ସେମାନେ ଖଟେଇବେ। ସୁଧ ଯଦି ଗୋଟିଏ ଦିନ ବିଳମ୍ବ ହେଇଗଲା ମାଡ ବାଡ଼େଇବେ, ଜୋର ଜବସ କରି ବାଡ଼େଇବେ, ଘରେ ପଶି ବାଡ଼ୁଛନ୍ତି। ତମେ 10,000 ଟଙ୍କା କାଇଁ ନେଇଥିଲ? ନେଇଥିଲି ଗୋଟେ ପୁଅର ଗୋଟେ ମେଡିକାଲ କେସ୍ ନେଇଥିଲି, ତାକୁ ସୁଧିଦେଲି 40,000। ସୁଧିଲା ପରେ ବି ସେ କହୁଛି ଆହୁରି ପଇସା ଦିନେ 40,000 ସୁଝିଲ, ଗୋଟେ ବର୍ଷ ସୁଝିଦେଲ, ତାପରେ ପୁଣି ମାଡ, ପୁରୀ ମାଡ ଫେର କହୁଛି ଆହୁରି ଜୁଲାମ କରିଦିଅ। କେତେ ମାଗୁଛି? ଆଉ କହୁଛି ସୁଧ ମୂଳ ତୋର ଲକ୍ଷ ହେଇଛି କି 20 ହେଇଛି, ଯାହା ହେଇଛି ସେ କହୁଛି ଆମକୁ ଦିଅ। କେତେ ତମ ସାହିର କେତେ ଲୋକ ସୁଧରେ ବୁଡିକି ଅଛନ୍ତି? ସୁଧରେ 200% ଲୋକ ହବ ବୁଡିକି ଅଛନ୍ତି। ଘର ଯୋଉ ଚାଲିଗଲା ଖାଲି ଏ ଗୋଟିଏ ଘର ନା ଆଉ କେମିତି ଲୋକ ଜାଗା ଘର ପଳେଇଛି? ଆହୁରି 2-3 ପଳେଇଛି, ଏଠି ଗୋଟେ ସେଠି ଗୋଟେ, ସେ ଆପାର୍ଟମେଣ୍ଟ ଆଇଛି, ସେ ସୁଧକୁ 100 କୋଟି ଟଙ୍କା ସେଇ ଆପାର୍ଟମେଣ୍ଟ। ୟାଙ୍କୁ ଆଗକୁ ଚିକିତ୍ସା କରନ୍ତୁ, ତାର କଣ ଜମିବାଡି ଅଛି, ଚାକିରି ଅଛି, କଣ ଅଛି, ଏ ଘରଟା କୋଉଠି ପାଇଲା, ତାର ରୋଜଗାର ପତ୍ର ବି କିଛି ନାହିଁ। ଆମର ଆଜ୍ଞା ସାପକଳି ବନ୍ଧ ହେଲା, ଚେରମୂଳିକାରେ ଆମେ ଡେଲି ଯିବୁ, 1000 ଟଙ୍କା ଆମେ ଆଣିବୁ। ଆଉ ଏଙ୍କର କିଛି ରୋଜଗାର ପତ୍ର ନାହିଁ, ଖାଲି ସୁଧକୁ ନଗେଇକିରି ଲକ୍ଷେ ଦେଲା 10 ଲକ୍ଷ ନେଲା। ତାଙ୍କର ରୋଜଗାର ପତ୍ର କିଛି ନାହିଁ, ଚାକିରି ନାହିଁ, ଜମିବାଡ଼ି କିଛି ନାହିଁ, ଜୋର ଜବରଦସ୍ତ ଏମିତି ଧମକ ଦେଇକି ଏ ଘରଟା କରିଛି। ସୁଧ ବନ୍ଦ ନହେଲା ଯାଏ ତମର ଏଠି ଗଣ୍ଡଗୋଳ ବନ୍ଦ ହବ? ବନ୍ଦ ହବନି, ହଣାହଣି ହବ। ଆଉ ଆମେ ବି ତିଆରି ହେଇକି ଅଛୁ।